ସରକାରୀ ଅଫିସରଙ୍କ ସହାୟତାରେ ହେଉଛି ଗଣ୍ଡଗୋଳ ମାରପିଟ୍, ସେମାନଙ୍କ ଉପସ୍ଥିତିରେ ଚାଲିଛି ଖୁଲ୍ଲମ୍ ଖୁଲ୍ଲା ବାଡ଼ିଆବାଡ଼ି। ଆଗରୁ ସୂଚନା ଦେଲେ ବି କିଛି କରୁନାହାନ୍ତି ଅଫିସର। ଶାସକ ଦଳର ହାତବାରିଶି ସାଜିଛନ୍ତି ପୋଲିସ ଓ ପ୍ରଶାସନିକ ଅଧିକାରୀ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ହାରିଯିବା ଭୟରେ ଏଭଳି ଗଣ୍ଡଗୋଳ ଭିଆଇଛନ୍ତି। ଆମ ଅଞ୍ଚଳକୁ ବଦନାମ କରୁଛନ୍ତି ଏହି ତଥାକଥିତ ବିଜେଡି ନେତା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବ୍ରହ୍ମଗିରିର ବିଜେପି ନେତ୍ରୀ ଉପାସନା ମହାପାତ୍ରଙ୍କ ନିର୍ବାଚନ କମିଶନଙ୍କ ଆଗରେ ଫେରାତ, ଆମ ଅଞ୍ଚଳରେ ହୋଇଥିବା ନିର୍ବାଚନୀ ହିଂସାକାଣ୍ଡର ତୁରନ୍ତ ପଦକ୍ଷେପ ନିଆଯାଉ, ହାରିଯିବା ଭୟରେ ଆମ କର୍ମୀମାନଙ୍କୁ ଟାର୍ଗେଟ କରି ମାଡ଼ ମରାଯାଉଛି। ବ୍ରହ୍ମଗିରି ଓ କୃଷ୍ଣପ୍ରସାଦରେ ହୋଇଥିବା ଗଣ୍ଡଗୋଳ ପାଇଁ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ହିଁ ଦାୟୀ ବୋଲି ଅଭିଯୋଗ କରିଛନ୍ତି ଉପାସନା। ତାଙ୍କ ପ୍ରରୋଚନାରେ ଏଭଳି ଘଟିଛି, ତେଣୁ ଆଗକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ମତଦାନ ହେବ ସେଥିପାଇଁ ସେ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳକୁ କଳଙ୍କିତ କରିବାବାଲା ଘଟଣା ଘଟିଯାଉଛି। ପାଞ୍ଚଟା ତ ସାତଟା ବମ୍ ଫୋପଡ଼ା ହେଇଛି, ବୁଥ୍ କ୍ୟାପ୍ଚର ପାଇଁ ଉଦ୍ୟମ କରିଛନ୍ତି ଶାସକ ଦଳର ସେହି ଅଞ୍ଚଳରେ ମଙ୍ଗ ଧରୁଥିବା ବାଲା ପୂର୍ବତନ ବିଧାୟକ ଆଉ ଏବେକାର ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ନିଜ ପରାଜୟକୁ ବରଦାସ୍ତ ନ କରିପାରି ଏସବୁ ଉଦ୍ୟମ କରୁଛନ୍ତି ଆଉ ଆମ ଅଞ୍ଚଳକୁ କଳଙ୍କିତ କରିଛନ୍ତି। ଆଉ ଆମ ଦାବି ରଖିଛୁ କି ଗଭର୍ଣ୍ଣମେଣ୍ଟ ମେସିନରିର ମିସ୍ୟୁଜ୍ କରିକି ଯେଉଁ ଅଫିସିଆଲ୍ସ ଦ୍ୱାରା ତାଙ୍କର ଏସବୁ ଉଦ୍ୟମ ପୁରା କରାଯାଉଛି ତାଙ୍କୁ ଯେତେ ଜଲ୍ଦି ହୋଇପାରୁଛି ସସ୍ପେଣ୍ଡ କରନ୍ତୁ। ଏହା ହେଉଛି ଆମ ଅଞ୍ଚଳରେ ଆମ ବହୁତ କର୍ମୀମାନେ ଆହତ ହୋଇଛନ୍ତି, ଆଜି ତାଙ୍କ ଉପରେ ମରାତ୍ମକ ଆକ୍ରମଣ ହୋଇଛି ଆଉ ସମସ୍ତେ ରେଫର ହୋଇକି ଏବେ ହସ୍ପିଟାଲରେ ଅଛନ୍ତି। କିନ୍ତୁ ସବୁଠୁ ଦୁଃଖର ବିଷୟ ଏହା ହେଉଛି କି ଅଫିସିଆଲ୍ସମାନଙ୍କୁ ଆମମାନେ ବାରମ୍ବାର କହିସାରିଲା ପରେ ତାଙ୍କୁ ରିପିଟେଡ଼ଲି ଇନଫର୍ମେସନ୍ ଦେଲା ପରେ ବି ସେମାନେ ଆକ୍ସନ୍ କିଛି ନେଉନାହାନ୍ତି। ସେମାନେ ସେଇଠି ଯାଉଛନ୍ତି, ଠିଆ ହୋଇକି ରହୁଛନ୍ତି ଆଉ ତାଙ୍କ ବାୟସ୍ରେ ରୁଲିଂ ପାର୍ଟିର କର୍ମୀମାନଙ୍କୁ ଛାଡ଼ି ଦେଉଛନ୍ତି। ବ୍ରହ୍ମଗିରି କୃଷ୍ଣପ୍ରସାଦ କି କଣାସରେ ହୋଇଥିବା ନିର୍ବାଚନୀ ହିଂସା ସମ୍ପର୍କରେ ଖୋଦ୍ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଶାସକ ବିଜେଡି କହିଛି ବିଜେପି ହାରିଯିବା ଭୟରେ ଏଭଳି ହିଂସାକାଣ୍ଡ ଭିଆଇଛି ଏବଂ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। ବିଭିନ୍ନ ଜାଗାରେ ଆଜି ଭାରତୀୟ ଜନତା ପାର୍ଟି ଆସନ୍ନ ହାରକୁ ଦେଖି ସିଏ ବର୍ତ୍ତମାନ ବିଭିନ୍ନ ଜାଗାରେ ସିଏ ତାର କ୍ରାଇମ୍ ଭିଆଇ ଚାଲିଛି, ବିଶେଷ କରି ଅବିଭକ୍ତ ପୁରୀରେ, ଡେଲାଙ୍ଗରେ, ଅନୁଗୁଳରେ, ବରଗଡ଼ରେ, ଢେଙ୍କାନାଳରେ ଯେଉଁପରି ଭାବେ ସେମାନେ ବିଭିନ୍ନ ପ୍ରକାର କ୍ରାଇମ୍ କରୁଛନ୍ତି, କେଉଁଠି ହାଣକାଟ, କେଉଁଠି ମାରପିଟ କରୁଛନ୍ତି, କେଉଁଠି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଇଲେକ୍ସନ୍ ଟିମ୍ରେ ଯିଏ ଡ୍ୟୁଟି କରୁଛନ୍ତି, ଆମେ ଆଶା କରିଛୁ ଯେ ଇଲେକ୍ସନ୍ କମିଶନଙ୍କ ମାଧ୍ୟମରେ ଏ ଯେଉଁ ଟାଇପ୍ର କ୍ରିମିନାଲ୍ ଆକ୍ଟ ସେମାନେ ଆଜି କରିଛନ୍ତି ତା ବିରୁଦ୍ଧରେ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଥମ ପର୍ଯ୍ୟାୟରେ ପୁରୀ ଜିଲ୍ଲାରେ ନିର୍ବାଚନୀ ହିଂସା ସାରା ରାଜ୍ୟରେ ଚର୍ଚ୍ଚାର ପରିସରକୁ ଆସିଛି। ବିଶେଷ କରି ପୋଲିସ କର୍ମଚାରୀ ଓ ପୋଲିଂ ଅଧିକାରୀଙ୍କ ଉପସ୍ଥିତିରେ କୃଷ୍ଣପ୍ରସାଦରେ ସଂଘବଦ୍ଧ ଭାବେ ଆକ୍ରମଣ ଶାସକ ଦଳର ପରୋକ୍ଷରେ ପ୍ରରୋଚନାକୁ ଏଡ଼ାଇ ଦିଆଯାଇନପାରେ। ତେବେ ହିଂସାକାଣ୍ଡ ଘଟିଥିବା ସ୍ଥାନରେ ପୁନର୍ବାର ନିର୍ବାଚନ କରାଯିବ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ଅନ୍ୟପଟେ ଅନ୍ୟ ଚାରି ପର୍ଯ୍ୟାୟ ନିର୍ବାଚନକୁ କିଭଳି ଶାନ୍ତି ଶୃଙ୍ଖଳାର ସହ କରାଯିବ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।